ରତ୍ନ ବିତି ଛାଡ଼ି ରଥାରୂଢ଼ ହୁଅନ୍ତି ଚତୁର୍ଦ୍ଧାମୂରତୀ, ଆଉ ବଡ଼ତାଣ୍ଡ ହୋଇଉଠେ ଜଗନ୍ନାଥମୟ। ଏକାକାର ହୁଅନ୍ତି ରଥ ଆଉ ପଥ, ରଥ ଉପରେ ଥରୁଠିଏ ଦାରୁବ୍ରହ୍ମଙ୍କୁ ଦେଖିବା ପାଇଁ, ଆଉ ଥରେ ଖାଲି ରଥ ଦୌଡ଼ି ଛୁଇଁ ସବୁ ପାପ ଧୋଇଦେବାର ବିଶ୍ୱାସ ଭକ୍ତ ମନରେ ହୁଏ ଜାଗ୍ରତ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ଏକାକାର ହୋଇ ରଥ ଦୌଡ଼ିକୁ ଟାଣି ନିଅନ୍ତି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ମହାପ୍ରଭୁଙ୍କ ଲୀଳା ଯେପରି ଅଲୌକିକ, ସେହିପରି ଏହି ଦୌଡ଼ିର ତତ୍ତ୍ୱ ଓ ତଥ୍ୟ ମଧ୍ୟ ଅଲୌକିକ। ପୁରାଣ ବର୍ଣ୍ଣନା ଅନୁଯାୟୀ ଏହି ଦୌଡ଼ି କେବଳ ଦୌଡ଼ି ନୁହନ୍ତି, ବରଂ ଏକ ନାଗ ଓ ଦୁଇ ନାଗୁଣୀ। ଲୀଳାମୟଙ୍କ ସେବା ପାଇଁ ପ୍ରତିବର୍ଷ ସେମାନେ ଉପସ୍ଥିତ ରହିଥାନ୍ତି ବୋଲି ଉପାଖ୍ୟାନ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କର ରଥର ସମସ୍ତ ଅବୟବ, ଯେତେ କାଠ, ଦଧି ନଉତି ଶୁଆଠୁ ଆରମ୍ଭ କରି ସାରଥି ପର୍ଯ୍ୟନ୍ତ, ରଥ ଚକା ପର୍ଯ୍ୟନ୍ତ, ସମସ୍ତେ ଦେବତା। ତେଣୁ ଯେହେତୁ ଅଧୀଶ୍ୱର ହୋଇକରି ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ କରୁଛନ୍ତି, ତାଙ୍କ ରଥକୁ ଯେଉଁ ଟାଣିବା ପାଇଁ ଯେଉଁ ରଥର ରଜୁ ବା ରଥର ଦୌଡ଼ି, ଯେଉଁ ଦୌଡ଼ିକି ଭକ୍ତମାନେ ସ୍ପର୍ଶ କରିବା ଦ୍ୱାରା ସ୍ୱର୍ଗସୁଖ ଲାଭ କରନ୍ତି ଏବଂ ତାଙ୍କର ଇହକାଳ ଏବଂ ପରକାଳ ସାଧିତ ହୋଇଥାଏ, ପୁଣ୍ୟ ଅର୍ଜନ କରନ୍ତି, ସେ ଦୌଡ଼ି କତା ଦୌଡ଼ି ନୁହେଁ। ତେଣୁ ସେ ଦୌଡ଼ିର ମଧ୍ୟ ନାମକରଣ ହୋଇଛି ଏବଂ ସେ ଦୌଡ଼ିମାନେ ମଧ୍ୟ ସେହି ଦେବତାମାନେ ଦେବତା ବିଶେଷ ଆସିକରି ରହିଥାନ୍ତି। ଉଦାହରଣତଃ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ତାଳଧ୍ୱଜ ରଥର ରଜୁ ହେଉଛନ୍ତି ବାସୁକୀ ନାଗ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥର ରଜୁର ନାମ ହେଉଛନ୍ତି ଶଙ୍ଖଚୂଡ଼ ନାମକ ନାଗୁଣୀ, ଆଉ ଦେବୀ ସୁଭଦ୍ରାଙ୍କର ରଥର ରଜୁ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼ ନାମକ ନାଗୁଣୀ। ତେଣୁ ଯେଉଁ ବାସୁକୀ ନାଗ ପାତାଳରେ ରହିଛନ୍ତି, ପୃଥିବୀର ଭାରକୁ ବହନ କରୁଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ଏହି ସେବାରେ ଆସିକରି ରଥଯାତ୍ରା ସମୟରେ ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କର ରଥ ଯୁଗେ ଯୁଗେ ବିଶ୍ୱାସ ରହିଛି କି ଏଇ ରଥର ଦୌଡ଼ିକୁ ସ୍ପର୍ଶ କରିବା ଦ୍ୱାରା, ରଥକୁ ଟାଣିବା ଦ୍ୱାରା ତାଙ୍କର ସମସ୍ତ ପ୍ରକାର ତ୍ରିତାପ ନଷ୍ଟ ହୋଇଥାଏ, ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ, ଏବଂ ପରଜନ୍ମରେ ସିଏ ମହାପ୍ରଭୁଙ୍କ ଶରୀରରେ ଲୀନ ହୋଇଥାଏ ବା ସ୍ୱର୍ଗସୁଖ ଲାଭ କରିଥାଏ। ଇଏ ହେଉଛି ମୁକ୍ତିର ପଥଦାୟକ। ତେଣୁ ମୁକ୍ତି ବା ଚୌବର୍ଗ ପ୍ରାପ୍ତି ଆବଶ୍ୟକ ଇଚ୍ଛା କରିକିରି ସେହି ଏସଣାରେ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ରଥ ଦୌଡ଼ି ସ୍ପର୍ଶ କରିବାକୁ ବା ରଥ ଟାଣିବା ପାଇଁ। ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ରଜୁ ହେଉଛନ୍ତି ନାଗରାଜ ବାସୁକୀ, କାଳିଆ ସାଆନ୍ତଙ୍କ ନନ୍ଦିଘୋଷ ରଥର ରଜୁ ଶଙ୍ଖଚୂଡ଼ ନାଗୁଣୀ, ଓ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ରଜୁ ହେଉଛନ୍ତି ସ୍ୱର୍ଣ୍ଣଚୂଡ଼ ନାଗୁଣୀ। ଏହି ତିନି ରଥ ଦୌଡ଼ିର ପ୍ରସ୍ତୁତି ପ୍ରଣାଳୀ ହୋଇଥାଏ ସ୍ୱତନ୍ତ୍ର, ନଡ଼ିଆ କତାରୁ ଏହା ପ୍ରସ୍ତୁତ ହୋଇଥାଏ। ତିନି ରଥର ତତ୍ତ୍ୱବଧାରକଙ୍କ ସୂଚନା ଅନୁଯାୟୀ ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଦୌଡ଼ି ଟାଣିବା ପାଇଁ ଲାଗିଥାଏ। ରଥ ଦୌଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ ହୋଇଥାଏ 8 ଇଞ୍ଚ। ଓଡ଼ିଶା କତା ନିଗମ ରଥଯାତ୍ରା ସମୟରେ 20ଟି ଦୌଡ଼ି ଯୋଗାଇ ଦିଅନ୍ତି। 14ଟି ରଥ ଟଣା ଦୌଡ଼ି ସହ 6ଟି କର୍ଡନ ଦୌଡ଼ି ରଥଯାତ୍ରା ପୂର୍ବରୁ ଆସି ପହଞ୍ଚିଥାଏ। ପୂର୍ବରୁ ଏହି ଦୌଡ଼ିମାନ କେରଳରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି ହୋଇ ଆସୁଥିଲା, ତେବେ ସେଠାରୁ ଆଣିବାରେ ବିଳମ୍ବ ହେଉଥିବାରୁ ବର୍ତ୍ତମାନ ତାହା ପୁରୀ ଜିଲ୍ଲା ଚନ୍ଦନପୁର ନିକଟରେ ଥିବା ଓଡ଼ିଶା କତା ନିଗମ ଫ୍ୟାକ୍ଟ୍ରିରୁ ଏହି ରଥ ଦୌଡ଼ି ତିଆରି କରି ଅଣାଯାଉଛି। ଆମର ପ୍ରତ୍ୟେକ ବର୍ଷ 4 କୋଟି ଲକ୍ଷ ରଥ ଦୌଡ଼ି ପ୍ରତ୍ୟେକ ରଥରେ ଲାଗିଥାଏ। ସେଥିପାଇଁ ଚଳିତ ବର୍ଷ ଆମେ 14ଟି ରଥ ଟଣା ଦୌଡ଼ି ଏବଂ 6ଟି କଡ଼ନ ଦୌଡ଼ି ଆଣିଅଛୁ। ଏଇ ଯେଉଁ ରଥ ଟଣା ଦୌଡ଼ି, ଏହାର ହେଉଛି 220 ଫୁଟ ଲମ୍ବ ଏବଂ 8 ଇଞ୍ଚ ଗୋଲେଇ। କଡ଼ନ ଦୌଡ଼ି ହେଉଛି 4 ଇଞ୍ଚ ଗୋଲେଇ ଏବଂ 450 ଫୁଟ ଲମ୍ବ। ଏହିପରି ସେ 6ଟା ଇଏ 14ଟା, ଏମିତି ଟୋଟାଲ 20 ଗୋଟି ଦୌଡ଼ି ଆସି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ଏଇଟା ପୂର୍ବରୁ ଆମର କେରଳରୁ ଆସୁଥିଲା, ଆମର ବିଳମ୍ବ ହେବାରୁ ପହଞ୍ଚିବାରେ ଆମେ ବର୍ତ୍ତମାନ ଓଡ଼ିଶା କର୍ପୋରେସନରୁ ଆଣିକରି ବ୍ୟବହାର କରୁଛୁ। ଏକ ଯିଏ ତିଆରି କରନ୍ତି ସେ ହବିଷାଦନ କରି ସେଠାରେ ତିଆରି କରନ୍ତି, ଏବଂ ଏ ଯେଉଁ ଓଡ଼ିଶା କର୍ପୋରେସନ ଯେଉଁ ଦୌଡ଼ି ଆସୁଛି ସେ ଆମେ ଦୀର୍ଘ 8-10 ବର୍ଷ ହେଲା ଦେଖିଲୁଣି ସେ ଦୌଡ଼ି, ଉତ୍ତମ ମାନର ଦୌଡ଼ି ଆସିଲେ ମହାପ୍ରଭୁଙ୍କ ସେବାରେ ଦେବ ପକ୍ଷ ଦିଗପାଳ ଅହର୍ନିଶି ଲାଗି ରୁହନ୍ତି। ସେହିଭଳି ସାରା ପୃଥିବୀର ଭାରକୁ ନିଜ ଫଣାରେ ବହନ କରୁଥିବା ବାସୁକୀ ନାଗ ମଧ୍ୟ ସେବକ ରୂପେ ଆସି ମହାପ୍ରଭୁଙ୍କ ସେବା କରିଥାନ୍ତି। ରଥର ସେ ରଜ ମୁକ୍ତିର ମାର୍ଗ ତାକୁ ଛୁଇଁ ଦେଲେ ପରମ ଗତି ପ୍ରାପ୍ତ ହୁଏ ବୋଲି ଭକ୍ତଟି ଧାଇଁ ଆସେ
ରଥର ସେ ଦୌଡ଼ିକି ଛୁଇଁ ପାପମୁକ୍ତ ହେବା ପାଇଁ। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।